ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର। ରୁଷ ଦ୍ୱିତୀୟ ଭ୍ୟାକ୍ସିନ୍ ବାହାର କରିଥିବା ଦାବି କଲେ ପୁତିନ। ସାରା ବିଶ୍ୱ କରୋନା ସଂକ୍ରମଣକୁ ନେଇ ଚିନ୍ତାରେ ପଡ଼ିଛି। କେବଳ ରୁଷକୁ ବାଦ୍ ଦେଲେ କେହି ଆଜିଯାଏ ଭ୍ୟାକ୍ସିନ୍ ବାହାର କରିବାରେ ସଫଳ ହୋଇନାହାନ୍ତି। ତେବେ ଖୁସିର କଥା, ଗୋଟିଏ ଭ୍ୟାକ୍ସିନ୍ ବାହାର କରିବା ପରେ ଏବେ ଆଉ ଏକ ଭ୍ୟାକ୍ସିନ୍ ବିକଶିତ କରିବାରେ ସଫଳ ହୋଇଛି ବୋଲି ଦାବି କରିଛି ରୁଷ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବୁଧବାର ଏ ବିଷୟରେ ଘୋଷଣା କରି କହିଛନ୍ତି ଯେ ରୁଷ କରୋନା ଭାଇରସ ସଂକ୍ରମଣର ଦ୍ୱିତୀୟ ଭ୍ୟାକ୍ସିନ୍କୁ ବିକଶିତ କରିସାରିଛି। ସୂଚନା ମୁତାବିକ, ଏହା ପୂର୍ବରୁ ରୁଷ କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ବାହାର କରିସାରିଛି। କୁହାଯାଉଛି, ରୁଷ ଏବେ ଯେଉଁ ଭ୍ୟାକ୍ସିନ୍ ବିକଶିତ କରିଛି, ସେଥିରେ ସିନ୍ଥେଟିକ୍ ଭାଇରସ ପ୍ରୋଟିନ୍ର ବ୍ୟବହାର କରାଯାଇ ଇମ୍ୟୁନିଟି ପ୍ରତିକ୍ରିୟାକୁ ବୃଦ୍ଧି କରାଯାଉଛି। ଏହି ଭ୍ୟାକ୍ସିନ୍ ନେଇ ଉପ ପ୍ରଧାନମନ୍ତ୍ରୀ ତାତିଆନା ଗୋଲିକୋୱା କହିଛନ୍ତି, ଏହି ଭ୍ୟାକ୍ସିନ୍ ଏକ ଉଚ୍ଚମାନର ଭ୍ୟାକ୍ସିନ୍। ଏହାର ପରୀକ୍ଷଣ ପାଇଁ 40,000 ସ୍ୱେଚ୍ଛାସେବୀଙ୍କୁ ସାମିଲ କରାଯିବ। Bureau report, news green Odia. Please subscribe our channel News Green Odia and don't forget to press bell icon.